ମନ୍ଦାର ଗଛର ଚେର କୋଟିପତି କାହିଁକି କରିଥାଏ? 24 ଘଣ୍ଟାରେ ଭାଗ୍ୟ ଚମକିବ। ସର୍ବପ୍ରଥମେ ଦେଖନ୍ତୁ ଏହି ଗଛକୁ। ଏହି ଗଛର ଫୁଲ ବହୁତ ସୁନ୍ଦର ହୋଇଥାଏ। ଏହି ଫୁଲକୁ ଆମେ ଦେବୀ ଦେବତାଙ୍କ ପୂଜା ସମୟରେ ପ୍ରୟୋଗ କରିଥାଉ। ଏହି ଗଛକୁ ମନ୍ଦାର ଗଛ ବୋଲି କୁହାଯାଏ। ଏହି ଗଛର ଆଜି ଆମେ ଚମତ୍କାରୀ ଗୁଣ ବିଷୟରେ କହିବୁ। ବାସ୍ତବରେ ଏହି ଗଛ ଆମ ପାଇଁ ଈଶ୍ୱରଙ୍କର ବରଦାନ ଅଟେ। ଏହି ପ୍ରକାରର ଗଛ ଆମ ଘର ପାଖରେ ବହୁତ ଦେଖିବାକୁ ମିଳିଥାଏ, ଯାହା କିଛି ନା କିଛି ରୋଗକୁ ଠିକ କରିଥାଏ ମଧ୍ୟ। କିନ୍ତୁ ଏହି ବିଷୟରେ ଆମେ ଜାଣିନଥାଉ। ଏହି ପ୍ରକାରର ଗଛ ଆମ ଘର ପାଖରେ ବହୁତ ଦେଖିବାକୁ ମିଳିଥାଏ। ତା ସହିତ ଏହି ଗଛ ଗୁଡିକ ଆମର କିଛି ନା କିଛି ରୋଗ ଠିକ କରିଥାନ୍ତି ମଧ୍ୟ। କିନ୍ତୁ ଏହା ବିଷୟରେ ଆମେ ଜାଣିନଥାଉ। ତେଣୁ ଆମ ପାଇଁ ଏହା କେବଳ ଫୁଲ ଗଛ ହୋଇ ରହିଯାଏ। ଏହି ଗଛ ଯେଉଁଠି ଲଗାଯାଏ, ସେହିଠାରେ ନକାରାତ୍ମକ ଶକ୍ତି ଲୋପ ପାଇ ସକାରାତ୍ମକ ଶକ୍ତିରେ ପରିଣତ ହୋଇଥାଏ। ଯେଉଁ ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବ କମଜୋର ଥାନ୍ତି, ସେହି ବ୍ୟକ୍ତିଙ୍କ ଘରେ ଗଛକୁ ଲଗାଇବା